ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟେ ଏଲଇଡି ଲାଇଟ୍ ଅଛି। ଆମେ ଯେତେବେଳେ ଏଲଇଡି ଲାଇଟ୍ କୁ ଏବେ ଅନ୍ କରିବା ପାଇଁ କମାଣ୍ଡ ଦବା, ସେ ଲାଇଟ୍ ଅନ୍ ହେଇଯିବ। କମ୍ପ୍ୟୁଟର, ଟର୍ନ ଅନ୍ ଦ ଲାଇଟ୍। ଓକେ କମ୍ପ୍ୟୁଟର, ଚେଞ୍ଜ ଦ ଲାଇଟ୍ କଲର୍ ଟୁ ବ୍ଲୁ। କମ୍ପ୍ୟୁଟର, ଟର୍ନ ଅଫ୍ ଦ ଲାଇଟ୍। ସାଧାରଣତଃ ଆପଣମାନେ ସମସ୍ତେ ଦର୍ପଣ ବା ମିରର୍‌ରେ ମୁହଁ ଦେଖନ୍ତି, ମିରର୍ ଏପଟେ ଯାହା କରନ୍ତି ତାହା ସେପଟେ ଦେଖାଯାଏ। ହେଲେ କଟକରେ କଥା କହୁଛି ମିରର୍, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ କଥା ସତ। କଟକ ବୋଷ ଇଞ୍ଜିନିୟରିଂ କଲେଜର ପିଲା ଏହାକୁ ତିଆରି କରିଛନ୍ତି, ଯେଉଁଥିରେ କହିବା ମାତ୍ରେ ଫ୍ୟାନ୍, ଲାଇଟ୍ ଆଉ ଟିଭି ମଧ୍ୟ ଆପେ ଆପେ ଅନ୍ ହେଉଛି। ଏପରିକି ଏ ମିରର୍ କ୍ୟାଲେଣ୍ଡର ଆଉ ପାଣିପାଗର ରିପୋର୍ଟ ମଧ୍ୟ ଦେଉଛି। ଏ ମିରର୍ ସାମ୍ନାରେ ଯାହା କହିଲେ ସେ ଶୁଣେ ଏବଂ ଶୁଣିବା ପରେ ସେ କାମ କରେ। 4 ମାସ ଲାଗିଛି ଏହାକୁ ପ୍ରସ୍ତୁତ କରିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏ ଦର୍ପଣ ନିର୍ମାଣରେ ବା ତିଆରିରେ ଅନ୍ୟତମ ଭୂମିକା ନେଇଥିବା ଇଞ୍ଜିନିୟରିଂ ଛାତ୍ର ସ୍ୱାଧୀନ ଦାସ ଯୋଡ଼ି ହୋଇଛନ୍ତି। ସ୍ୱାଧୀନ, ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ ଏ ନୂଆ ମିରର ଏବଂ ଏହାଦ୍ୱାରା କ'ଣ କ'ଣ କାମ କରାଯାଇପାରିବ? ଆଜ୍ଞା ନମସ୍କାର। ଆଜ୍ଞା, ଆମେ ମିରର ଯେତେବେଳେ ଘରେ ଲଗେଇବା ଆମ ହୋମ୍କୁ ସେ ପୁରା ଟୋଟାଲି ସ୍ମାର୍ଟ ହୋମ୍ରେ କନଭର୍ଟ କରିଦେବ। ଆଉ ଆମେ ମିରରରେ ଆପଣଙ୍କୁ ଡେଟ୍, ଟାଇମ୍, ଟେମ୍ପରେଚର୍, ତା ସାଙ୍ଗରେ ନ୍ୟୁଜ୍ ହେଡ଼ଲାଇନ୍ ଆଉ କିଛି ଗୋଟେ ମୋଟିଭେସନ୍ କ୍ୱେଟ୍ ବି ରଖାହେଇଛି, ତାକୁ ସବୁ ଆପଣ ଦେଖିପାରିବେ। ମାନେ ଯେମିତି ଗୋଟିଏ କମ୍ପ୍ୟୁଟର ସ୍କ୍ରିନ୍ ବା ମୋବାଇଲ ସ୍କ୍ରିନ୍, ଆପଣ ମିରରକୁ ସେହି ପ୍ରକାର କନଭର୍ଟ କରିଦେଇଛନ୍ତି କି? ଆଜ୍ଞା ଆଜ୍ଞା ସାର୍। ଓକେ, ଏଥିପାଇଁ କେତେ ସମୟ ଲାଗିଛି, କେତେ ଜଣ ବନ୍ଧୁ ଏଥିପାଇଁ ପ୍ରୟାସ କରିଥିଲେ ଏବଂ ହଠାତ୍ ଏମିତି ଏକ ମିରର ତିଆରି କରିବା ପାଇଁ ଚିନ୍ତା କାହିଁକି ଆସିଲା ମନକୁ? ଯେମିତିକି ଆମର ଏବେ ସବୁ ଜିନିଷ ସ୍ମାର୍ଟରେ କନଭର୍ଟ ହେଇସାରିଲାଣି, ଆମର ଟିଭି ବି ଏବେ ସ୍ମାର୍ଟ ହେଇଗଲାଣି, ଫୋନ୍ ବି ସ୍ମାର୍ଟ ହେଇଗଲାଣି, ଏମିତିକି ୱାଚ୍ ବି ସ୍ମାର୍ଟ ହେଇଗଲାଣି। ତ ଘରେ ଯେଉଁ ମିରର ରହୁଛି ଆମେ ସେଥିରେ ଖାଲି ମୁହଁ ଦେଖିବା ପାଇଁ ବ୍ୟବହାର କରୁଛେ, ସେଥିପାଇଁ ଏହାକୁ ଟ୍ରାଏ କଲୁ କି ଯଦି ଗୋଟେ ସ୍ମାର୍ଟ ମିରର ଘରେ ରହିବ ତ ଆମେ ଯେତିକି ପେପର ଜିନିଷ ୟୁଜ୍ କରୁଛେ, ଆମର କ୍ୟାଲେଣ୍ଡର ହେଇଗଲା, ଘଣ୍ଟା ହେଇଗଲା, ଆମେ ତାକୁ ସବୁ କାଢ଼ିକି ଅଲ୍ ଇନ୍ ୱାନ୍ ଗୋଟେ ଜିନିଷକୁ ୟୁଜ୍ କରିପାରିବା। ସ୍ୱାଧୀନ, ସାମ୍ନାରେ ଏବେ ଅଛି କି ବା ପାଖରେ ଅଛି ସେ ମିରର, କିଛି ଡେମୋ ଦେଖାଇ ହେବ କେମିତି କାମ କରୁଛି? ଆଜ୍ଞା, ତ ଆମେ ଦେଖିବା ପାଇଁ ଚାହିଁବୁ ବା ଦର୍ଶକ ଦେଖିବା ପାଇଁ ଚାହିଁବେ ଯେ ମିରର କେମିତି କାମ କରୁଛି। ଆଜ୍ଞା, ଏଠି ଆପଣଙ୍କର ଟାଇମ୍ ଦେଖାଯାଉଛି। ଆଚ୍ଛା, ତା ତଳେ ଆପଣ କ୍ୟାଲେଣ୍ଡର ଦେଖିପାରିବେ, ନ୍ୟାସନାଲ୍ ହଲିଡେ ଯେତେ ଆସୁଛି, ଏଠି ଜନ୍ମାଷ୍ଟମୀ, ମନ୍ଡେ ପଡ଼ୁଛି ଛୁଟି, ଏପଟେ କି ଦୁଇ ଟାଇପ୍ର ଟାଇମ୍ ଦିଆହେଇଛି, ଗୋଟେ ଡିଜିଟାଲ୍ ଟାଇମ୍ ଆଉ ଆନାଲଗ୍ରେ ବି ଦିଆହେଇଛି। ଆଉ ଏଠି ଆପଣଙ୍କର ଟେମ୍ପରେଚର୍ ଦିଆହେଉଛି, ଆମ କଟକର ଟେମ୍ପରେଚର୍ ଯେତେ ରହୁଛି ସେ ଟେମ୍ପରେଚର୍ ଦିଆହେଉଛି, ଆଉ ଗୋଟେ ଦିନରେ ମ୍ୟାକ୍ସିମମ୍ କେତେ ଟେମ୍ପରେଚର୍ ଯାଇପାରିବ, ମିନିମମ୍ କେତେ ଟେମ୍ପରେଚର୍। ଆଜିର ମ୍ୟାକ୍ସିମମ୍ ଅଛି 34.5 ଆଉ ମିନିମମ୍ ହେଉଛି 26.4, ଏହାକୁ ରଖାଯାଇଛି ଏଠି। ଆଉ ତଳେ ଆପଣଙ୍କର ନ୍ୟୁଜ୍ ହେଡ଼ଲାଇନ୍ ଆସୁଛି, ଆମେ 5-6ଟା ନ୍ୟୁଜ୍ ଚ୍ୟାନେଲ୍ ସାଙ୍ଗରେ ରଖାହେଇଛି ଏଠି, ସେ ପ୍ରତି ସେକେଣ୍ଡରେ ତାକୁ ଚେଞ୍ଜ ହେଉଛି ନ୍ୟୁଜ୍, ଆଉ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ ତାକୁ ସବୁ ଏଥିରେ ଦେଖିହେବ। ମଝିରେ ଆମେ କିଛି ମୋଟିଭେସନ୍ କ୍ୱେଟ୍ ବି ଦେଖାଉଛୁ, ଯେମିତିକି ଏପଟେ ଦେଖିଲେ ସର୍ଭିସ୍ ହୁଇଚ୍ ଇଜ୍ ରାଣ୍ଡମ୍, ଏସବୁ ଆପଣ ଦେଖିପାରିବେ ଏଥିରେ। ଆଉ ଯିଏ ମିରର ସାମ୍ନାକୁ ଆସିବ ସେ ମିରର ଥ୍ରୋରେ କିଛିଟା ଗୋଟେ ଇନ୍ସପାୟାର୍ ହେଇକି ଯିବ, କିଛି ଗୋଟେ ଶିଖିକି ଯିବ, ସେଥିପାଇଁ ଏଥିରେ ମୋଟିଭେସନ୍ କ୍ୱେଟ୍ ବି ଦିଆଯାଉଛି। ଆଚ୍ଛା ସ୍ୱାଧୀନ, ଯେଉଁ କଥା କହୁଥିଲେ ଯେ ମିରରକୁ କହିଲେ ଫ୍ୟାନ୍ ଅନ୍ ହେବ, ଟିଭି ଅନ୍ ହେବ, ଏମିତି କିଛି ମଧ୍ୟ ଡେମୋ ଦେଖାଇବା ସମ୍ଭବ ଏବେ? ଆଜ୍ଞା ଆଜ୍ଞା, ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟେ ଏଲ୍ଇଡି ଲାଇଟ୍ ଅଛି। ଆମେ ଯେତେବେଳେ ଏଲ୍ଇଡି ଲାଇଟ୍କୁ ଏବେ ଅନ୍ କରିବା ପାଇଁ କମାଣ୍ଡ ଦେବା, ସେ ଲାଇଟ୍ ଅନ୍ ହେଇଯିବ। କମ୍ପ୍ୟୁଟର, ଟର୍ନ ଅନ୍ ଦ ଲାଇଟ୍। ଓକେ କମ୍ପ୍ୟୁଟର, ଚେଞ୍ଜ ଦ ଲାଇଟ୍ କଲର୍ ଟୁ ବ୍ଲୁ। କମ୍ପ୍ୟୁଟର, ଟର୍ନ ଅଫ୍ ଦ ଲାଇଟ୍। ଆପଣ ଏଠି ଗୋଟେ ସ୍ୱିଚ୍ ବୋର୍ଡ ଦେଖିପାରୁଥିବେ, ଏ ସ୍ୱିଚ୍ ବୋର୍ଡକୁ କାନ୍ଥରେ ଲଗେଇବାରେ ୟୁଜ୍ କରାଯାଏ। ଏଇ ସ୍ୱିଚ୍ ବୋର୍ଡରେ ବି ଯେତେ ଲାଇଟ୍ ଫ୍ୟାନ୍ ଆମର ଘରେ ଲଗେଇ ହେବ ତାକୁ ଆପଣ ୟୁଜ୍ କରିକି ବି କରିପାରେ। କମ୍ପ୍ୟୁଟର, ଟର୍ନ ଅନ୍ ଦ ସ୍ୱିଚ୍ ବୋର୍ଡ। କମ୍ପ୍ୟୁଟର, ଟର୍ନ ଅନ୍ ଦ ସ୍ୱିଚ୍ ବୋର୍ଡ।
देखिले एथिरे स्विच बोर्ड अन् होगला सब जिनस तापर आपण जदि आपणकर एसी को भी कंट्रोल करने चाहिए एसी रो टेम्परेचर 18 रे भी अच्छे आपण सांगे सांगे ताकु 25 कि 26 को चेंज करि परिबे आउ ताकु ऑफ भी करि परिबे अन् भी करि परिबे कंप्यूटर टर्न ऑफ द एसी इट्स ऑफ कंप्यूटर टर्न ऑन द एसी इट्स सेट टू कूल ओके स्वाधीन गोटे चमत्कार भाव में कम कर मिरर साधारणतः दर्पण को समस्ते प्रसाधन निज चेहरा देखापी निजक सजेवाई व्यवहार करती दर्पण को नहीं एमती किसी कंप्यूटर में परिवर्तन करा जाई पारे तो केत समय लगे और एक गोटे व्यावसायिक दृष्टिकोण बजार को छड़ा जाए कि आगे बनवाई पखापाखी 4 मास समय लगेगा आउे आम जहाँ सब कंपनी ड्यूज 4 मास लगेगा कि 4 मास लगेगा कारण ना आमको कोविड सिचुएशन में जिनस ठीक से मिलला ना पेंडामिक सिचुएशन में जिनस अवेलेबल न होबार 4 मास लगेगा ना गोटे मस भितर या कम्प्लीट करते हैं यार गोटे मार्केटिंग करने पेटेंट पाखे रखी यार व्यवसायीकरण उद्यम कर आगामी दिन में आज्ञा स्वाधीन मुझे जानापा चाहूँगी या बजार में बिक्री करने अधिक रू अधिक एम मिरर तैयारी कर बजार में बिक्री करने एक व्यवसाय परिणत करने आगामी दिन में उद्यम करेंगे कि आप हाँ निश्चय जेहेतु ये गोटे स्मार्ट मिरर आज का टाइम गोटे फ्यूचरिस्टिक डिवाइस हो पार ये जेहेतु ये गोटे फ्यूचरिस्टिक डिवाइस हो पार तो आप मार्केट को भी नहीं पारे आजिका समय जिनस अवेलेबल ना मार्केट रे अच्छा तो निश्चय जदि मार्केट को कड़ा हो तो बहुत लाभ रे रहइबो स्वाधीन एमिति एक मिरर तयारी पई मोड केते टंका खर्च करे करा जाय पारे बा केते टंका खर्च कले एमिति एक मिरर तयारी हे परुछे आपनकर ता डिपेंड करे आपन केते बडो मिरर बनेबे आपन जदि छोटो मिरर बनेबे तो कम प्राइस रे बेचबो आपन जदि बडो मिरर बनेबे तो बेसी प्राइस भी पड़ी पारे आमो मिरर साइज हिसाब रे हमको पाखाबाकी 20,000 टंका लागिछ ओके तो एथिपाई आपनको आउ कोन कोन आनुसंगिक जिनिस सब दरकार पड़ब मिरर पई जेमिति गोटे कंप्यूटर रहा निहाती जरूरी कि ना मोबाइल सहित ताको कनेक्ट करा जाय पारे डाटा केते सरीबो आनुसंगिक कोन कोन दरकार आउ व्यवस्था या पई आमर इलेक्ट्रोनिक्स रे गोटे फेमस पॉपुलर कंपोनेंट अछि ताना हला रास्पबेरी पई थ्रो रे याको आमे बनईच रास्पबेरी पाए हूँ गोटे मिनी पीसी ताकु यूज करके आम बनई ओके अच्छा अन्य छात्र छात्री माने यही प्रकल्प द्वारा केते आकर्षित होती जो इंजीनियरिंग कॉलेज माने पाठ पढ़ुंट ये अध्यापक माने बा प्रिंसिपल एम कौन मत रोच एमती एक स्मार्ट मिरर को नहीं से मैंने जिनस देखी बहुत खुशी होती बहुत अट्रैक्टिव होती ए जिनस भविष्य में जो माने आमर जूनियर अच्छा से माने भी किसी भल बनवाई प्रयास लगि जाइंट अच्छा ये 4 मास थरी एम एक प्रकल्प में हाथ दे सफलता मिली पर बर्तमान समय कौन कहते परर्ग पर तरफ परर्ग समस्ते बहुत खुशी अच्छा जिनस को लेकिन बहुत भल पटु रेस्पन्स आस ओके स्वाधीन बहुत बहुत धन्यवाद आम सहित जोड़ी होती एवं डेमो मध्यम दर्शकों एमती एक चमत्कार जिनस देखे थवर बहुत बहुत धन्यवाद आपंक उत्तरोत्तर उन्नति करूँ और व्यावसायिक सफलता लाभ हो आशा करवा।